ଚୋର ହାତରେ ଚାବିକାଠି, ବାଡ଼ ଖାଉଛି ଫସଲ। ଭଦ୍ରକ ଜିଲ୍ଲାରେ ଧାନ କିଣାବିକାରେ ବ୍ୟାପକ ହେରଫେର। ବର୍ଷ ଆରମ୍ଭରୁ ପଞ୍ଜୀକରଣ କରି ମଧ୍ୟ ଧାନ ବିକିପାରିଲେନି ଚାଷୀ। ଟୋକନ ମିଳିଲେ ବି କୋଲାପ୍ସ ହୋଇଗଲା କହି ଚାଷୀଙ୍କୁ ଖାଲି ହାତରେ ଫେରାଇ ଦେଇଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ। ସେପଟେ ଧାନ କିଣାରେ ଦାୟିତ୍ୱରେ ଥିବା ମହାଶୟଙ୍କ ନାଁରେ ଚାଲିଛି ଭିଜିଲାନ୍ସ ମାମଲା। ଏଭଳି କ୍ଷେତ୍ରରେ ଧାନ କିଣାରେ କେତେ ସ୍ୱଚ୍ଛତା ରହିଛି ତାହା ଜଳଜଳ କରି ଦେଖାଯାଉଛି। ଚାଷୀଙ୍କ ବଦଳରେ ଦଲାଲ ଧାନ ବିକି ମାଲେମାଲ ହେଉଥିବା ବେଳେ ସୋସାଇଟି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ମିଲର କିନ୍ତୁ ଏ ପ୍ରସଙ୍ଗରେ ପୂରା ଚୁପ୍। ଭଦ୍ରକ ଜିଲ୍ଲାରେ ସରକାରୀ ଧାନ ସଂଗ୍ରହରେ ଏଭଳି ଜାଲିଆତି ଖବର ଯୋଗାଣ ନିଗମରେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଜାଲିଆତିରେ ସାମିଲ ସୋସାଇଟି ଏବଂ WSHGଙ୍କ ବିରୋଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳଙ୍କ ଜରିଆରେ ଚିଠି କରିଛନ୍ତି ସରକାର। ଜିଲ୍ଲାର 10 ସେବା ସମବାୟ ସମିତି ଏବଂ 5 ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କିଣାରେ ହେରଫେର କରିଥିବା ସ୍ପଷ୍ଟ ହୋଇଛି, କିନ୍ତୁ ସେମାନେ କିଛି ଜାଣିନଥିବା କହିଛନ୍ତି। ଆମର ବୁଡ଼ିଯାଗୁଳି ଏସେଇଛି 14,467 ଟାର୍ଗେଟ ଥିଲା, ଆମର 14,430 ଯାଇଛି। ତେଣୁ ଆମର ଯେତିକି ଟାର୍ଗେଟ ଥିଲା ସେତିକି ଟାର୍ଗେଟର ଆମର ଯେତିକି ଥିଲା ପୁରା ଆମେ ଫୁଲଫିଲ କରିଦେଇଛୁ, କିଛି କୌଣସି ଅସୁବିଧା ନାହିଁ ତା ଦେହର। ଯଦି ଚାହୁଁଛନ୍ତି ଆମର ଚାଷୀକି ବି ଡାକିକି ଏଠି ପଚାରିପାରନ୍ତୁ, ଧାନ ଦେଇଛନ୍ତି ସାଙ୍ଗେ ସାଙ୍ଗେ ବି ପଇସା ପାଇଛନ୍ତି। ସେ ବିଷୟରେ ତ ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଯେତିକି ଚାଷୀ ଧାନ ଦେଇଥିଲେ ସମସ୍ତ ଚାଷୀ ପଇସା ପାଇପାରି ସାରିଛନ୍ତି, ଏବଂ ମିଲର ଯେଉଁ ଧାନ ନେଇଥିଲା ତାର ବି ସମ୍ପୂର୍ଣ୍ଣ ସେ କାଗଜ ଦେଇଯାଇଛି। ତେଣୁ ମିଲର ଆଉ ପଇସା ମାନେ ମିଲର ଏବଂ ଚାଷୀ ସବୁ କାଗଜ ମତେ ଠିକ୍ଠାକ୍ ଅଛି, ସେ ବାବଦରେ କିଛି ଅସୁବିଧା ନାହିଁ। ସମବାୟ ସମିତି ଆଉ SHG ଗ୍ରୁପ ଏମାନଙ୍କୁ ଦାୟିତ୍ୱ ଦିଆହେଇଛି, କିନ୍ତୁ ସେମାନେ ଠିକ୍ସେ ସୁଚାରୁ ରୂପେ ମାନେ ତୁଲାଉନାହାନ୍ତି। ଆଉ ମାନେ ଯେଉଁମାନେ ଚୋରି କରୁଛନ୍ତି, ଯେଉଁମାନେ ଅସୁବିଧାରେ ପକଉ ମାନେ ଲୋକଙ୍କୁ ହଇରାଣ କରୁଛନ୍ତି, ଚାଷୀମାନଙ୍କୁ ହଇରାଣ କରୁଛନ୍ତି, ସେଇମାନଙ୍କୁ ପ୍ରଶାସନ ବର୍ତ୍ତମାନ ଦାୟିତ୍ୱ ଦେଇଛି ମାନେ ଧାନ କିଣିବା ପାଇଁ। ଭଦ୍ରକ ଜିଲ୍ଲାରେ ଖରିଫ ଧାନ ସଂଗ୍ରହରେ ଅବ୍ୟବସ୍ଥା ନେଇ ଗତ ଫେବୃଆରୀରେ ଅନୁଧ୍ୟାନ କରିଥିଲେ ରାଜ୍ୟ ଯୋଗାଣ ନିଗମର ସ୍ୱତନ୍ତ୍ର ଟିମ୍। ସେମାନେ 98 ସେବା ସମବାୟ ସମିତି ଏବଂ 58 ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ମଧ୍ୟରୁ କେତେଜଣ ଧାନ କିଣାରେ ଅନିୟମିତତା କରିଛନ୍ତି ତାର ଯାଞ୍ଚ କରି ନିଗମକୁ ରିପୋର୍ଟ ଦେଇଥିଲେ। ଏଥିରୁ ସ୍ପଷ୍ଟ ହୋଇଥିଲା ଯେ 10 ସେବା ସମିତି ଏବଂ 5 ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ 38,764 କ୍ୱିଣ୍ଟାଲ ଧାନ ହେରଫେର କରିଛନ୍ତି। କେବଳ କାଗଜପତ୍ରରେ ଧାନ କିଣାଯାଇଥିବା ସ୍ପଷ୍ଟ ହୋଇଛି। ଅନ୍ୟପଟେ ଅତିରିକ୍ତ ଯୋଗାଣ ସହାୟକ ଶରତ ବେହେରାଙ୍କ ନାମରେ ଭିଜିଲାନ୍ସ ମାମଲା ଥିବାବେଳେ ତାଙ୍କୁ ଧାନ କିଣିବାର ମୁଖ୍ୟ ଦାୟିତ୍ୱ କାହିଁକି ଦିଆଗଲା ବୋଲି ପ୍ରଶ୍ନ ଉଠିଛି। ଭିଜିଲାନ୍ସ ତାଙ୍କର ସମସ୍ତ ରିପୋର୍ଟ ଦେବାକୁ ଜିଲ୍ଲା ଯୋଗାଣ ବିଭାଗକୁ ଚିଠି ମଧ୍ୟ କରିଛି, ଆଉ କିଛିଦିନ ମଧ୍ୟରେ ରିପୋର୍ଟ ଦିଆଯିବ ବୋଲି ଭଦ୍ରକ ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ କୃଷକ ନେତାଙ୍କ ଦାବି, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେ 10 ସୋସାଇଟି ଏବଂ 5 SHG ଏମାନେ ଧାନ ଚାଷୀଙ୍କ ନାଁରେ ସବୁ ଦିନବରି କାରବାର କରିକି ଜାଲିଆତି କରିକିରି ଏମାନେ ସବୁ ଧାନ ବିକ୍ରି କରିବାର ବ୍ୟବସ୍ଥା କରୁଛନ୍ତି, ଏବଂ ସେଥିରେ କୋଅପରେଟିଭ ସୋସାଇଟିର ସେକ୍ରେଟାରୀମାନେ ଇଏ ସିଧାସଳଖ ଭାବରେ ସମ୍ପୃକ୍ତ। ସେଇଟା ସମବାୟ ସମିତି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀରେ ଦ୍ୱାରା କିଛି ଅନିୟମିତତା ହେଇଛି ବୋଲି ଯାହା ଆସି ଷ୍ଟେଟ୍ ଲେବୁଲ୍ ସ୍କ୍ୱାଡ଼ରୁ, ଏବଂ ଯଦି ଯାହାର ବି ସମ୍ପୃକ୍ତି ଯଦି କୌଣସି ସରକାରୀ କର୍ମଚାରୀ ସମ୍ପୃକ୍ତି ଥିବ ସେମାନଙ୍କୁ ବି ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ଚଞ୍ଚକତା କରି ଚାଷୀଙ୍କୁ ଭକୁଆ ବନେଇଥିବା ବ୍ୟକ୍ତିଙ୍କ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।